ସୋସିଆଲ ମିଡ଼ିଆ କେତେ ୟୁଜ୍ କରନ୍ତି? ଫ୍ରିକ୍ୱେଣ୍ଟଲି ମାନେ ଆଗରୁ ତ ଏମିତି ଥିଲା କି ବହୁତ ୟୁଜ୍ କରୁଥିଲି, ସେଥିପାଇଁ ମୁଁ ଟାଇମର୍ ସେଟ୍ କରିଦେଲି କି 5 ମିନିଟ୍ ବେଶୀ ୟୁଜ୍ କରେ, ଆଣ୍ଡ୍ ସମସ୍ତେ କରିବା ଦରକାର। ଇନଷ୍ଟାଗ୍ରାମ ଇଜ୍ ଏ ସ୍ଲୋ ପଏଜନ୍, ମାନେ ମାନେ ସେଇଟା ବରବାଦ କରିଦେବ। ବେଶୀ ଟୋଟାଲ ୟୁଜ୍ କରୁନି, ବେକାରୀ ଜିନିଷ। କାହିଁକି ଆମେ ରିଲ୍ସ ମାନେ ସ୍ୱାଇପ୍ କରିବାକୁ ଆମକୁ ଭଲ ଲାଗେ ନା? କାହିଁକି ନା ଆମକୁ ଡୋପାମିନ୍ ଭଲ ଲାଗେ, ତ ସାଙ୍ଗେ ସାଙ୍ଗେ ଆମକୁ ଏଣ୍ଟରଟେନମେଣ୍ଟ ଦରକାର। ସାଙ୍ଗେ ସାଙ୍ଗେ ସ୍ୱାଇପ୍ କରିବୁ, ତ ସେ ଜିନିଷରେ ଗୋଟେ ଖରାପ ହୁଏ କ'ଣ ନା, ଆମକୁ ଆମର ପେସେନ୍ସ ଲେବୁଲ ବହୁତ ଡାଉନ୍ ହେଲାଣି, ସିରିୟସଲି ଡାଉନ୍ ହେଲା। ମୁଁ ନିଜେ ହିଁ ଲକ୍, କାହିଁକିନା ମୁଁ ଇନଷ୍ଟାଗ୍ରାମ ଖୋଲିବି, ମୋର ଲକ୍ ପଡ଼ିଥିବ, ଇନଷ୍ଟାଗ୍ରାମ ଖୋଲିଲା ବେଳେ ଟାଇମ୍ ଲିମିଟ୍ ସେଟ୍ ହେଇଯାଇଛି, ତ ସେଇ ଜିନିଷ ମୁଁ କରିଦେଇଛି। କାହିଁକିନା ଆମରି ଜେନେରେସନ୍ ସବୁ ଇଏ ଆମେ, ତ ଏବେ ଟିକେ ସୁଧୁରି ଯାଇଛି ଆଉ, ଆପଣମାନେ ବି ସୁଧୁରି ଯାଆନ୍ତୁ ଇନଷ୍ଟାଗ୍ରାମ। ଆଚ୍ଛା, ଝିଅଙ୍କର କେତେ ମେସେଜ୍ ଅଛି ଆସେ? ମୁଁ ଏତେ ଚେକ୍ କରିନାହିଁ, ମାନେ ଯେଉଁମାନେ ଫ୍ୟାନ୍ ହିସାବରେ ହେଉଛନ୍ତି ଇଏ ଯେଉଁ ମାନେ ତାଙ୍କୁ ରିପ୍ଲାଏ ଦିଏ, ବଟ୍ ଯେଉଁମାନେ ନର୍ମାଲି ସେମିତି ଇଏ କରନ୍ତି, ଆଉ ମୋତେ ଯେଉଁଠି ଡାଉଟ୍ ଲାଗେ ସିରିୟସ୍ଲି କହିବି, ମୁଁ ଅନନ୍ୟକୁ ଧରେଇଦିଏ କି ଭାଇ ତମେ ସମ୍ଭାଳ, କିଛି ଯଦି ଅଖାଡ଼ୁଆ ଲାଗେ ତମେ ସମ୍ଭାଳ, ମୁଁ ନୁହେଁ ଏଇଟା ମୋର ଅଛି। ତ ଏମିତି କିଛି ଫ୍ୟାନ୍ ହିସାବରେ ବହୁତ ଜଣ ମେସେଜ୍ କରିଛନ୍ତି। ବେଷ୍ଟ ଫ୍ୟାନ୍ ମୁମେଣ୍ଟ ମୁଁ କହିବି ଇନିସିଆଲି, ଏଇଟା ସେଇ ସେମ୍ ଟାଇପ୍ର ମୁମେଣ୍ଟଟା 2-3 ଥର ହେଇଛି ଲିଟରାଲି। ମାନେ ମୁଁ କ'ଣ କହିବି, ମୋ ସାମ୍ନାରେ ଜଣେ ମୋତେ ଦେଖିକି ତା ଆଖିରୁ ଝରଝର ଲୁହ ଝରି ପଡ଼ୁଛି, ମାନେ ସେ ଦେଖିକି ଆପଣଙ୍କୁ ମୁଁ ଦେଖୁଛି ଏବେ ମୁଁ ବିଶ୍ୱାସ ବି କରିପାରିବି, ଆଉ ସେଇ ମୁମେଣ୍ଟରେ ମୁଁ ବୁଝିପାରିନି ମୁଁ କେମିତି ରିଆକ୍ଟ କରିବି। କାରଣ ମୁଁ ହଁ ଏଇଟା ଜଣେ ତମେ ଶାହରୁଖ ଖାନ ସାର୍ ତାଙ୍କୁ ଏମିତି ସେତି କହୁଛନ୍ତି, ସେମାନଙ୍କୁ ଦେଖିକି ତମେ ଏମିତି ଫିଲ୍ କଲେ ଠିକ୍ ଅଛି, ମୁଁ ସେତିକି ନିଜକୁ ଏପର୍ଯ୍ୟନ୍ତ ଭାବିପାରିନି ସେ ମୋତେ ଦେଖିକି ଏମିତି ଫିଲ୍ କରୁଛନ୍ତି, ମୁଁ ବୁଝିପାରୁନି। ହଁ କିଛି ନାହିଁ, ମୁଁ ବୁଝିପାରେନି, ମୁଁ ବହୁତ ଅକୱାର୍ଡ଼ ହେଇଯାଏ, ମାନେ ମୁଁ ବୁଝିପାରେନି ମୁଁ କେମିତି ରେସ୍ପଣ୍ଡ କରିବି ସେଇ ମୁମେଣ୍ଟକୁ, ତ ସେଗୁଡ଼ା ମାନେ ବହୁତ ବଡ଼ ମୁମେଣ୍ଟ ଥାଏ ମୋ ପାଇଁ, ଯେ ମୋତେ ଦେଖିକି କିଏ ଜଣେ ତା'ର ମାନେ ଆଖିରୁ ଲୁହ ଝରି ପଡ଼ୁଛି, ଏମିତି ବହୁତ ସାରା ମୁମେଣ୍ଟ ହେଇଛି। ସୋ ଏଜ୍ ଏ କ୍ୟାରେକ୍ଟରଟା ଷ୍ଟାଇଲିସ୍, ହିରୋଇକ୍ କ୍ୟାରେକ୍ଟରଟା ବହୁତ, ତ ସେଥିପାଇଁ ମୋତେ ବହୁତ ଜିନିଷ ଗୁଡ଼ା ଏଠି ମିଳିଯାଉଛି, ମାନେ ମୁଁ ପ୍ଲେ କରିପାରୁଛି ଲିଟରାଲି। ମାନେ କେଉଁ ବି ଗୋଟେ ଆପଣ ଫାଇଟିଂ ସିନ୍ ଦେଖିଥିବେ କି ଇଏ ସିନ୍ ଦେଖିଥିବେ, ମୋ ୱାକ୍ ୱଗେରା, ସେଇଟା ମୁଁ ବହୁତ କିଛି ଜିନିଷ କରିପାରୁଛି, ଗୋଟେ ହିରୋ ଭଳିଆ ଫିଲିଂ ଆସେ, କାହିଁକିନା ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟରଟା, ସେଥିପାଇଁ ସବୁ ମୋର ଏଇଠି ପୂର୍ଣ୍ଣ ହୋଇଯାଏ। ଏଜ୍ ଲଭ୍। ଆଚ୍ଛା, ଶେଷରେ ଆମ କ୍ୟାମେରା ମାଧ୍ୟମରେ ଖବର ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣ ଫ୍ୟାନ୍ସମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଏମିତି ଭଲ ପାଉଁ ତ ଆଉ କିଛି ଦରକାର ନାହିଁ ମୋର, ଆଉ ଯେଉଁଠି ଦେଖାବେ ଦୟାକରି ଆସିକି ମୋତେ, ଯେମିତି ଛୋଟ ଛୁଆମାନେ ଆସିକି ବେଳେବେଳେ କୁଣ୍ଡେଇ ଦିଅନ୍ତି ନା ଭାଇ, ଏଜେ ଭାଇ ସେମିତି ମୋତେ ଦରକାର। ହଁ ଏମିତି କେଉଁଠି ଆସିକି କୁଣ୍ଡାନ୍ତୁ, ମାନେ କହିବେ ଏଟଲିଷ୍ଟ ଆସନ୍ତୁ ପାଖକୁ, ଏମିତି ନୁହେଁ କି ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଛନ୍ତି, ଦେଉଥାନ୍ତୁ ଆପଣଙ୍କୁ ମୁଁ ଏମିତି ସବୁବେଳେ ଏଣ୍ଟରଟେନ୍ କରୁଥିବି, ଟ୍ରାଏ କରିବି ଆଉ ବେଟର ୱେରେ ସବୁ ଜିନିଷ ପରଫର୍ମ କରିବା ପାଇଁ, ଏଜେ କ୍ୟାରେକ୍ଟରକୁ ହେଇଯାଉ କି ଆଗକୁ ମୁଁ ଯାହା ବି କରିବି, ଏମିତି ଆମେ ଆପଣଙ୍କର ଏଣ୍ଟରଟେନର, ଆମକୁ ଦେଖିଲେ ଆପଣ ଟିକେ ମାନେ ଦିନସାରାର କାମ ଭିତରେ ଯାହା ବି ଗୋଟେ 8:30 ଆସିକି ଦେଖୁଛନ୍ତି ଆପଣ, ସେଇଟା ଆପଣଙ୍କୁ ଟିକେ ଆଇଦର ଖୁସି କରୁ ଦୁଃଖ କରୁ ଯାହା ବି ଆପଣ ଏଣ୍ଟରଟେନ୍ କରୁ, ସେତିକି ମୁଁ ଚାହେଁ, ସେତିକି ମୋର ଗୋଟେ ପୋଜିସନ୍ ମୁଁ ବନେଇପାରେ ଆପଣମାନଙ୍କ ହୃଦୟରେ।